ମଣିଷକୁ ନିଜ ମନ ସହିତ ସଂଘର୍ଷ କରିବାକୁ କାହିଁକି ପଡ଼େ? ମଣିଷକୁ ନିଜ ମନ ସହିତ ସଂଘର୍ଷ କରିବାକୁ ପଡ଼େ କାରଣ ମନ କେବେ ଶାନ୍ତ ରହେ ନାହିଁ। ମନ ସର୍ବଦା ଭୟ ଓ ସନ୍ଦେହରେ ଭରି ରହିଥାଏ। ମଣିଷ ଯାହା ଚାହେଁ ସେଇଟା ସବୁବେଳେ ମିଳେ ନାହିଁ। ଆକାଂକ୍ଷା ଅପୂରଣ ହେଲେ ମନ ଅଶାନ୍ତ ହୁଏ। ମନ ପୂର୍ବ ଦୁଃଖକୁ ଭୁଲି ପାରେ ନାହିଁ। ସେ ଘଟଣାକୁ ବାରମ୍ବାର ମନେ ପକାଏ। ଭବିଷ୍ୟତର ଚିନ୍ତା ମନକୁ ଅଧିକ ଭାରୀ କରେ। କାଲି କ'ଣ ହେବ ଭାବନା ମନକୁ ଭୟଭୀତ କରେ। ମଣିଷ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରେ। ଏହି ତୁଳନା ମନରେ ଅସନ୍ତୋଷ ସୃଷ୍ଟି କରେ। ମନ ଭଲ ଓ ଖରାପ ଭାବନାରେ ଦୋଳାୟମାନ ହୁଏ। କେବେ ସେ ଆଶା ଦିଏ, କେବେ ଭାଙ୍ଗିଯାଏ। ମଣିଷ ଭୁଲ କଲେ ମନ ଦୋଷବୋଧରେ ଭରିଯାଏ। ଦୋଷବୋଧ ମନକୁ ଶାନ୍ତ ହେବାକୁ ଦିଏ ନାହିଁ। ଅତୀତର ସ୍ମୃତି ମନକୁ ବାନ୍ଧି ରଖେ। ମଣିଷ ଆଗକୁ ବଢ଼ିବାକୁ ଚାହେଁ, ମନ ପଛକୁ ଟାଣେ। ମନ ସଦାସର୍ବଦା ସୁରକ୍ଷା ଚାହେଁ। ମଣିଷର ଇଚ୍ଛା ଓ ବୁଦ୍ଧି ସବୁବେଳେ ଏକ ହୁଏ ନାହିଁ। ମନ କେବେ କେବେ ଭାବନାରେ ବହିଯାଏ, ବୁଦ୍ଧି ସଠିକ୍ ରାସ୍ତା ଦେଖାଏ। ଏହି ଦୁଇ ମନକୁ ଅଶାନ୍ତ କରେ। ସମାଜର ଆଶା ମଣିଷ ଉପରେ ଚାପ ପକାଏ। ମନ ସେଇ ଚାପ ସହିପାରେ ନାହିଁ। ମଣିଷ ନିଜକୁ ସବୁବେଳେ ସଠିକ୍ ପ୍ରମାଣ କରିବାକୁ ଚାହେଁ। ଏହା ମନରେ ଥକା ସୃଷ୍ଟି କରେ। ମନ ଶାନ୍ତି ଚାହେଁ କିନ୍ତୁ ଭାବନା ଛାଡ଼ିପାରେ ନାହିଁ। ଏହି କାରଣରୁ ସଂଘର୍ଷ ଜନ୍ମ ନିଏ। ମଣିଷ ଯେତେ ଅଧିକ ଭାବେ ସେତେ ଅଧିକ ଅସ୍ଥିର ହୁଏ। ମନକୁ ନିୟନ୍ତ୍ରଣ କରିବା ସହଜ ନୁହେଁ, କିନ୍ତୁ ଏହା ଅସମ୍ଭବ ମଧ୍ୟ ନୁହେଁ। ଧୈର୍ଯ୍ୟ ଓ ସ୍ୱୀକୃତି ମନକୁ ଶାନ୍ତ କରେ। ନିଜକୁ ବୁଝିଲେ ସଂଘର୍ଷ କମିଯାଏ। ମନକୁ ଶତ୍ରୁ ନୁହେଁ, ସାଥୀ କରିବା ଦରକାର। ଜୀବନର ଅନିଶ୍ଚିତତାକୁ ମନେ ପକାଇବା ଦରକାର। ସବୁକିଛି ନିୟନ୍ତ୍ରଣ ନଥାଏ ବୋଲି ମନେ ରଖିବା ଉଚିତ। ତେବେ ମନ ଧୀରେ ଧୀରେ ଶାନ୍ତ ହୁଏ। ଏଭଳି ଭାବେ ମଣିଷ ନିଜ ମନ ସହିତ ସଂଘର୍ଷ କରି ଆଗକୁ ବଢ଼େ।